ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ମଥୁରାରେ, ବଢ଼ିଲେ ବୃନ୍ଦାବନରେ ଆଉ ରାଜା ହେଲେ ଦ୍ୱାରକାର। କିନ୍ତୁ ଆମ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ ଯେ ଯେଉଁ ଭବ୍ୟ ନଗରୀର ନିର୍ମାଣ ସ୍ୱୟଂ ଶ୍ରୀକୃଷ୍ଣ କରିଥିଲେ, ତାହା ସମୁଦ୍ରରେ କାହିଁକି ବୁଡ଼ିଗଲା? ଆଉ ଏହାପରେ ଦ୍ୱାରକାବାସୀ ଓ ଶ୍ରୀକୃଷ୍ଣ କୁଆଡ଼େ ଗଲେ? ଏହିସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ମହାଭାରତରେ ବର୍ଣ୍ଣିତ କଥାନୁସାରେ, ଯେତେବେଳେ ଶ୍ରୀକୃଷ୍ଣ କଂସର ବଧ କରିଥିଲେ, ସେହି ସମୟରେ ଜରାସନ୍ଧ ପ୍ରଣ ନେଇଥିଲା ଯେ ସେ ଶ୍ରୀକୃଷ୍ଣ ଏବଂ ଯଦୁବଂଶର ସମ୍ପୂର୍ଣ୍ଣ ବିନାଶ କରିବ। ତାକୁ ଯେତେବେଳେ ବି ଅବସର ମିଳୁଥିଲା, ଯଦୁବଂଶ ସହିତ ଯୁଦ୍ଧ କରିବାକୁ ସେ ପଛଘୁଞ୍ଚା ଦେଉନଥିଲା ଆଉ ମଥୁରା ଉପରେ ଆକ୍ରମଣ କରୁଥିଲା। ସେହି ସମୟରେ ଯଦୁବଂଶର ସୁରକ୍ଷା ପାଇଁ ଶ୍ରୀକୃଷ୍ଣ ମଥୁରା ଛାଡ଼ି ସମୁଦ୍ର କୂଳରେ ଏକ ଦିବ୍ୟ ନଗରୀ ନିର୍ମାଣ କରିଲେ, ଯାହାର ନାମ ଦ୍ୱାରକା ରଖାଗଲା। ଦ୍ୱାରକାରେ ଶ୍ରୀକୃଷ୍ଣଙ୍କ ପ୍ରିୟଜନ ବହୁତ ଆନନ୍ଦରେ ଜୀବନଯାପନ କରିଲେ। ପ୍ରାୟ 36 ବର୍ଷ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ରାଜ୍ୟଭାର କୁଶଳତା ପୂର୍ବକ ସଞ୍ଚାଳନ କରିଲେ। ଗୋଟିଏ ଦିନ ଅଚାନକ ଶ୍ରୀକୃଷ୍ଣ ଦେହତ୍ୟାଗ କରିବା ପରେ ଦ୍ୱାରକା ନଗରୀ ମଧ୍ୟ ସମୁଦ୍ରରେ ବୁଡ଼ିଗଲା। ପୌରାଣିକ ଗ୍ରନ୍ଥରେ ଏହି କଥା ସହିତ ଜଡ଼ିତ ଦୁଇଟି କଥା ରହିଛି। ପ୍ରଥମ କଥା ହେଲା ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଦେଇଥିବା ଅଭିଶାପ, ଆଉ ଦ୍ୱିତୀୟ କଥା ହେଲା ମହର୍ଷି ବିଶ୍ୱାମିତ୍ର ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ ଦେଇଥିବା ଅଭିଶାପ। ମହାଭାରତ ଯୁଦ୍ଧ ସମାପ୍ତ ହେବା ପରେ ଯେତେବେଳେ ଗାନ୍ଧାରୀ ଜାଣିଲେ ପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ ହସ୍ତିନାପୁର ଆସିଯାଇଛନ୍ତି, ତାଙ୍କୁ ବହୁତ କଷ୍ଟ ହେଲା। କିନ୍ତୁ ଯେତେବେଳେ ଜାଣିଲେ ପାଣ୍ଡବଙ୍କ ସହ ଶ୍ରୀକୃଷ୍ଣ ମଧ୍ୟ ଆସିଛନ୍ତି, ତାଙ୍କ କ୍ରୋଧ ବଢ଼ିଗଲା ଆଉ ପ୍ରତିଶୋଧର ନିଆଁ ତାଙ୍କ ମନରେ ଲାଗିଗଲା। ସେ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ ଅଭିଶାପ ଦେଇ କହିଲେ ଯେ ଯଦି ମୁଁ ମୋ ଆରାଧ୍ୟଙ୍କର ସଚ୍ଚା ମନରେ ଆରାଧନା କରିଥାଏ ଆଉ ପତିବ୍ରତ ପାଳନ କରିଥାଏ, ତାହେଲେ ଯେମିତି ମୋ କୁଳର ନାଶ ହେଲା, ସେମିତି ତୁମ ଆଖି ଆଗରେ ତୁମ କୁଳର ମଧ୍ୟ ନାଶ ହୋଇଯାଉ। ତୁମର ଭବ୍ୟ ନଗରୀ ସମୁଦ୍ରରେ ବୁଡ଼ିଯାଉ। ଗାନ୍ଧାରୀଙ୍କ ଏହି ଅଭିଶାପକୁ ଶ୍ରୀକୃଷ୍ଣ ହସି ହସି ସ୍ୱୀକାର କରିଲେ ଆଉ ଏହାପରେ ଶ୍ରୀକୃଷ୍ଣ ଦ୍ୱାରକା ଚାଲିଗଲେ। ଆଉ ଦ୍ୱିତୀୟ କଥାଟି ହେଲା, ଥରେ ମହର୍ଷି ବିଶ୍ୱାମିତ୍ର ନାରଦ ମୁନି ଏବଂ ଅନ୍ୟ ଋଷିଙ୍କ ସହ ଦ୍ୱାରକା ଆସିଥିଲେ। ସେହି ସମୟରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଓ ମିତ୍ରମାନେ ସେଠାରେ ଉପସ୍ଥିତ ଥିଲେ। ସେମାନେ ମହର୍ଷିମାନଙ୍କୁ ପରିହାସ କରିବା ପାଇଁ ଏକ ଯୋଜନା କରିଲେ। ଶାମ୍ବ ଗୋଟିଏ ସ୍ତ୍ରୀ ଲୋକର ବେଶ ଧାରଣ କରି ମହର୍ଷିଙ୍କୁ ପଚାରିଲେ, "ମୋ ଗର୍ଭରୁ କ'ଣ ଉତ୍ପନ୍ନ ହେବ?" ମହର୍ଷି ଦେଖିଲେ ଯେ ଏହି ଯୁବକମାନେ ତାଙ୍କୁ ଅପମାନ କରୁଛନ୍ତି। ମହର୍ଷି କ୍ରୋଧିତ ହୋଇ ତାଙ୍କୁ ଅଭିଶାପ ଦେଲେ, ଶ୍ରୀକୃଷ୍ଣଙ୍କର ଏହି ପୁତ୍ର ଗର୍ଭରୁ ଏକ ଲୁହାର ମୁଷଳ ଉତ୍ପନ୍ନ ହେବ ଆଉ ଏହି ମୁଷଳ ହିଁ ତୁମ କୁଳର ନାଶ କରିବ। ଅଭିଶାପ ଯୋଗୁଁ ଶାମ୍ବ ଗର୍ଭରୁ ଏକ ମୁଷଳ ଉତ୍ପନ୍ନ ହେଲା। ଆଉ ଯେତେବେଳେ ଏହି କଥା ରାଜା ଉଗ୍ରସେନଙ୍କୁ ଜଣାପଡ଼ିଲା, ସେ ସେହି ମୁଷଳକୁ ସମୁଦ୍ରରେ ନେଇ ଫୋପାଡ଼ି ଦେଲେ ଆଉ ଘୋଷଣା କରିଲେ, ମଥୁରାବାସୀ କେହି ହେଲେ ମଦ ପ୍ରସ୍ତୁତ କରିବେ ନାହିଁ ଆଉ ଯିଏ ଏହା ନ ମାନିବ, ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ଏହାପରେ ପ୍ରତିଦିନ ଦ୍ୱାରକାରେ କିଛି ନା କିଛି ଅଶୁଭ ଘଟଣା ଘଟିବାକୁ ଲାଗିଲା। ଯଦୁବଂଶୀ ତାମସିକ କର୍ମରେ ଲିପ୍ତ ହୋଇଗଲେ। ଶ୍ରୀକୃଷ୍ଣ ଯେତେବେଳେ ଏହିସବୁ ଘଟଣା ଦେଖିଲେ, ସେ ଜାଣିପାରିଲେ ଯେ ଗାନ୍ଧାରୀଙ୍କ ଅଭିଶାପ ସତ ହେବାର ସମୟ ଆସିଗଲା। ଏହାପରେ ଶ୍ରୀକୃଷ୍ଣ ଯଦୁବଂଶୀମାନଙ୍କୁ ତୀର୍ଥଯାତ୍ରା କରିବା ପାଇଁ ଆଜ୍ଞା ଦେଲେ। ସମସ୍ତ ଯଦୁବଂଶୀ ଶ୍ରୀକୃଷ୍ଣଙ୍କ ଆଦେଶରେ ସମୁଦ୍ର ନିକଟରେ ପ୍ରଭାସ ତୀର୍ଥରେ ଆସି ରହିଲେ। ସେଠାରେ ଲୋକମାନେ ନିଜ ନିଜ ମଧ୍ୟରେ ଯୁଦ୍ଧ କରିବାକୁ ଲାଗିଲେ। ଏହା ଦେଖି ଶ୍ରୀକୃଷ୍ଣଙ୍କ ପୁତ୍ରମାନେ ମଧ୍ୟ ସେଠାକୁ ଆସିଲେ। ହେଲେ ଏହି ଯୁଦ୍ଧରେ ସେମାନେ ମଧ୍ୟ ପ୍ରାଣ ହରାଇଲେ। ନିଜ ପୁତ୍ରର ମୃତ୍ୟୁ ଦେଖି ଶ୍ରୀକୃଷ୍ଣ କ୍ରୋଧିତ ହୋଇଗଲେ ଆଉ ଗୋଟିଏ ମୁଠା ଘାସ କ୍ରୋଧରେ ଉପାଡ଼ି ଦେଲେ। ହେଲେ ସେହି ଘାସ ମୁଷଳରେ ପରିଣତ ହୋଇଗଲା। ସେହି ମୁଷଳରେ ହିଁ ଯଦୁବଂଶୀ ନିଜ ନିଜ ମଧ୍ୟରେ ଯୁଦ୍ଧ କରି ଯଦୁବଂଶର ନାଶ କରିଲେ। ଶେଷରେ ବଳରାମ, ଭଗବାନ ଶ୍ରୀକୃଷ୍ଣ ଆଉ ତାଙ୍କ ସାରଥୀ ଦାରୁକ ହିଁ ଜୀବିତ ଥିଲେ। ଶ୍ରୀକୃଷ୍ଣ ଦାରୁକଙ୍କୁ ହସ୍ତିନାପୁର ଯାଇ ଅର୍ଜୁନକୁ ଏହି ସୂଚନା ଦେବା ପାଇଁ ପଠାଇଲେ। ଶ୍ରୀକୃଷ୍ଣ ବଳରାମଙ୍କୁ ସେଠାରେ ରହିବାକୁ କହି ଦ୍ୱାରକା ଆସି ବସୁଦେବଙ୍କୁ ସବୁ କଥା କହିଲେ ଆଉ ଦ୍ୱାରକାରେ ଥିବା ସ୍ତ୍ରୀ ଲୋକଙ୍କୁ ସୁରକ୍ଷାରେ ଦ୍ୱାରକାରୁ ନେଇଯିବା ପାଇଁ ଅର୍ଜୁନଙ୍କୁ କହିବା ପାଇଁ କହିଲେ। ଆଉ ଶ୍ରୀକୃଷ୍ଣ ବଳରାମଙ୍କ ପାଖକୁ ଚାଲି ଆସିଲେ। ଶ୍ରୀକୃଷ୍ଣ ଦେଖିଲେ ବଳରାମ ସମାଧିରେ ଲୀନ ଅଛନ୍ତି। କିଛି ସମୟ ପରେ ବଳରାମ ଶରୀର ତ୍ୟାଗ କରିଦେଲେ। ଏହାପରେ ଶ୍ରୀକୃଷ୍ଣ ଏକା ବନକୁ ଚାଲିଗଲେ ଆଉ ଗୋଟିଏ ବୃକ୍ଷମୂଳରେ ବସିଗଲେ। ସେହି ସମୟରେ ଜରା ନାମକ ଏକ ଶିକାରୀ ଶିକାର କରିବା ପାଇଁ ବନକୁ ଆସିଥିଲା। ଦୂରରୁ ଶ୍ରୀକୃଷ୍ଣଙ୍କ ପାଦକୁ ଦେଖି ସେ ଭାବିଲା ଯେ ସେଠାରେ ଗୋଟିଏ ହରିଣ ଅଛି ଆଉ ସେ ଶର ମାରିଦେଲା। ସେହି ଶର ଯାଇ ଶ୍ରୀକୃଷ୍ଣଙ୍କ ପାଦରେ ଲାଗିଲା। ଜରା ପାଖକୁ ଯାଇ ଦେଖିଲା, ସେଠାରେ କୌଣସି ହରିଣ ନୁହେଁ, ସ୍ୱୟଂ ଶ୍ରୀକୃଷ୍ଣ ବସିଛନ୍ତି। ଶିକାରୀ ବହୁତ ପଶ୍ଚାତାପ କରିଲା। ହେଲେ ଭଗବାନ ଶ୍ରୀକୃଷ୍ଣ ତାକୁ ଆଶ୍ୱାସନା ଦେଇ ସ୍ୱୟଂ ଶରୀର ତ୍ୟାଗ କରିଦେଲେ। ଅର୍ଜୁନ ଦ୍ୱାରକାରେ ପହଞ୍ଚି ସମସ୍ତ ରାଣୀ ଓ ଦ୍ୱାରକାବାସୀଙ୍କୁ ସେଠାରୁ ସୁରକ୍ଷାରେ ଇନ୍ଦ୍ରପ୍ରସ୍ଥ ନେଇଗଲେ। ସମସ୍ତ ଦ୍ୱାରକାବାସୀ ଚାଲିଯିବା ପରେ ସମ୍ପୂର୍ଣ୍ଣ ଦ୍ୱାରକା ସମୁଦ୍ର ଜଳରେ ବୁଡ଼ିଗଲା। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ଆଜିର ଏହି ପୌରାଣିକ କଥାଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ଏହିପରି ଆଉ ଏକ ଆଧ୍ୟାତ୍ମିକ ଭିଡ଼ିଓରେ। ଜୟ ଜଗନ୍ନାଥ।